like some quills, like quills, like some prams. ବୋପା ଆଉ ବେଉ କାଇଥିଲା ପାଡ଼ ପିଠା ଖାଇବ। ପାଡ଼ ପିଠା ଆଜି ମୁଁ କରିଛି ହାଟରେ, ରଜା କରିବି ଆଉ ପାଡ଼ ପିଠା କହିବି। ବେଉ ବେଉ ବେ ଶେଷୁଡ଼ା ପୁଅ, ବାପା ବେ ଘାଇଟା ବେ କୁକୁଡ଼ା, ବେଉ ମୋ ନୁନୁନ୍ଦା ବେ କୁକୁଡ଼ା ସବୁ ଆସିଲେ ନୁନୁନ୍ଦା କାହିଁ ନଣନ୍ଦ ସମସ୍ତଙ୍କୁ ମିଶେଇକି ପିଠା ଖାଇବା। ଓ ମାଇ ଡାର୍ଲିଂ ଆଇ ଲଭ୍ ୟୁ ଭେରି ମଚ୍। କେତେ ବୁଦ୍ଧି ଦେ ରହିଲ, କେତେ କଥା ଶିଖିଲାଣି, କହୁଥିଲ କିଛି କରିପାରିବନି। ମୋ ବୋହୁ ଭଳିଆ ଆମକୁ ଭୋକ ହେଲାନି ହେଲା, ଏତେ ସବୁ ଆୟୋଜନ କରିଛି ଆମେ ଟିକେ ଏଇଠି ବସିକିରି ସବୁ ତାର ସ୍ୱାଦ ସମୁଦ୍ରେ ମିଶି ଖାଇବା। ବୋହୁ ଆମର କି ସୁନ୍ଦର ଦେଖ, ଚିନିମିନି ଚିନିମିନି ଚୁଞ୍ଚାଞ୍ଚି ପୋକ ଜକ ସାପ ବେଙ୍ଗ ସବୁ ଖାଉଛି। This is so perfect, my snack. No, no, no. This is made with chocolates. This is chocolate eatable. Really? Yes. Chocolate. Okay. Bapa, bo! ଗାଡ଼ିଆ ଦେଖିବ ଏରା ସବୁ ଚକୋଲେଟ୍ ରହିଛି, ଏରା ଅରିଜିନାଲ୍ ନୁହଁ। ବାପା ବୋଉ ଆସ ଆସ, କ'ଣ ହେଇଛି କହିଲୁ? ଆଉ ଇଏ ସବୁ ଅରିଜିନାଲ୍ ନୁହଁ, ଇଏ ସବୁ ଚକୋଲେଟ୍ରେ ତାଙ୍କ ଆଡ଼େ ସବୁ ଏମିତି ଅରିଜିନାଲ୍ ଧୁଅନ୍ତି, ହେଲେ ସିଏ ସବୁ ଚକୋଲେଟ୍ରେ ତିଆରି କରୁଛି। ଦେଖୁନ ଖାଉନୁ ଟିକେ, ଦେଖୁ ଚାଖୁନୁ ମିଠା ଲାଗିବ। ବାପାଟା ଚାଖିଲ, ମିଠା ଲାଗୁନି ଝିଣ୍ଟିକା ଖାଅ। ବାପା ଆପଣଙ୍କ ପାଇଁ କାକଡ଼ା କରିଛି। କୁଆଡ଼େ ଏଇ ସବୁ କଣ ଅଛି? ସେ ଭାବିଲେ ଆଉ କଣ ଭାବି ପକେଟ ପ୍ରଦା ଯେ ସେ ମୁଁ ଭାବିଲି ଏଇଟା ଖାଇବା ଆଉ ଏଗୁଡା ଫୋପାଡି ଦେବ। ନା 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 ନା, ଏଇଟା ମୁଖ୍ୟ ବା ବୋପା ବେଉ, ମୁଁ ବର୍ତ୍ତମାନ ଦୋଳି ଖାଇବି, ଦୋଳି ଖେଳିବି। ରଜରେ ମୁଖ୍ୟ ଜିନିଷ ହଉଛି ଦୋଳି ଖେଳିବା। ଦୋଳି ଖାଇବି ଖାଇବି ବରଷକେ ଥରେ ଆସିଛି ରଜ, ଲୋ ଆସ ହବା ବର୍ଷକେ ଥରେ ଆସିଛି ରଜ। ୱାନ୍ ଇୟର୍ ବରଷକେ ଥରେ ବାର୍ଷୁକେ ଥରେ ଆସିଛି ରଜ। ସ୍ୱାମୀ ଆସ ବାସ ଚାଲ ଯିବା।